ହାଏ ହ୍ୟାଲୋ ନମସ୍କାର ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଏଣ୍ଡ ଖୁସିରେ ଅଛି। ମୋତେ ଦେଖିକି ଜାଣିପାରୁଥିବେ ମୁଁ ଆଜି ଗୋଟେ ଆପଣମାନଙ୍କ ସହିତ ବହୁତ ବଢ଼ିଆ ଜିନିଷ ହିଁ ସେୟାର କରିବାକୁ ଯାଉଛି। ଜାଣିପାରୁଛନ୍ତି ନା କ'ଣ, ଥରେ ଆମେ ଗୋଟେ ବହୁତ ବ୍ୟସ୍ତ ଅଛନ୍ତି, ବହୁତ ମାନେ ବହୁତ ବ୍ୟସ୍ତ ବୋଲି ଆମକୁ 5 ମିନିଟ୍ ଭିତରେ ଗୋଟେ ଜାଗାକୁ ବାହାରିକି ଯିବାର ଅଛି ହେଲା। ଆମେ ତ ଥୋଡ଼ି ନା ଗୋଟେ ଗୋଟେ ଜିନିଷ ଲଗେଇଲା ବେଳକୁ ବହୁତ ଟାଇମ୍ ହେଇଯାଇଥାଏ, ସେଥିପାଇଁ ଆମକୁ କ'ଣ କଲେ ବହୁତ ଜଲ୍ଦି ଆମେ ବାହାରିକି ଯାଇପାରିବା, ମୁଁ ସେଇ ଟ୍ରିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ନିହାତି ଜାଣିପାରିବେ ଏବଂ କେତେ ବଢ଼ିଆ ଗ୍ଲୋ ଦେବ କରିବା। ଆଗରେ ତ ଯୁଆଡ଼େ ଯାହା ବି ମାରିବ ତା କାହିଁ ମଶ୍ଚରାଇଜର ଲଗେଇବାକୁ ଯେମିତି ନ ଭୁଲନ୍ତି। ଫାର୍ଷ୍ଟ ଷ୍ଟେପ୍ ମୁଁ ଗୋଟେ ନ୍ୟୁ ଭାବରେ ଗୋଟେ ନୂଆ ଗୋଟେ ଶାଢ଼ୀ ପିନ୍ଧି ଆପଣ ଦେଖିବି, କିନ୍ତୁ ପିନ୍ଧିକି ବି ପିନ୍ଧି ପାଇଲିନି କାରଣ ଆଉ ଜଣେ ହେନେ ଗୋଟେ ଜଷ୍ଟ ଟିକେ ଫାଷ୍ଟ ଯେକୌଣସି ମେକଅପ୍ ନୁହେଁ ମଶ୍ଚରାଇଜର ନିହାତି ଜରୁରୀ। ବହୁତ ଜଲ୍ଦି ଦେଖନ୍ତୁ ଏକାବେଳେ ସବୁ ଆଗର ଫାଉଣ୍ଡେସନ ଟିକେ ଫାଉଣ୍ଡେସନ ନେବେ, ସବୁଆଡ଼େ ଲଗେଇ ନେବେ। ତାପରେ କନସିଲର, ତାପରେ କନସିଲର ଦେଖନ୍ତୁ ଯେଉଁ ଜାଗାରେ ସବୁ ବ୍ଲାକ୍ ସ୍ପଟ ସେଇଠି ସବୁ କନସିଲର ଲଗାଯାଏ, ସେଥିପାଇଁ ଦେଖନ୍ତୁ ଲଗେଇ ନେଲେ ଦେଖନ୍ତୁ ଚାରିଆଡ଼େ। ସରି ମୋର ସବୁଆଡ଼େ ଲାଗିଗଲା, ମୋ ଯେହେତୁ ଆମ ପାଖରେ ଏକୁ ନାହିଁ ଆମେ ଲିପଷ୍ଟିକ ଦେଖନ୍ତୁ ଟିକେ ଟିକେ ଲଗେଇଦେବେ। ସରି ବହୁତ ଗୁଡ଼ାକ ହେଇଗଲା, ବହୁତ କମ୍ ଲଗେଇ ହେଲା ଦେଖିଲେ ତ ଲଗେଇ ଦେଲେ। ଲଗେଇ ନେଇ ସାରିଲା ପରେ ବ୍ଲେଣ୍ଡର ନେବେ, ଗୋଟେ ଗୋଟେ ଲଗେଇବା ପାଇଁ ଟାଇମ୍ ଦରକାର ପୁରା ସବୁଟାକୁ। ଖାଲି ଯେହେତୁ ପୂଜା ଅଛି କେତେ ସବୁ ବୁଲିବା ପାଇଁ ଯିବା ଇଏ କରିବା, ସେଥିପାଇଁ ମୁଁ କହିଲି ଆଜି ଏ ଟ୍ରିପ୍ସଟା ଦେଲେ ଆପଣମାନେ କାଲି ତ କାମ ଲଗେଇ ପାରିବେ, ମୁଁ ସେଥିପାଇଁ ମୁଁ ଆଜି ଏ ଟ୍ରିପ୍ସଟା ଆପଣମାନଙ୍କ ସହିତ ସେୟାର କରୁଛି। ଭଲସେ ବ୍ଲେଣ୍ଡ କରିନେବେ, ଯଦି ବି ବ୍ଲେଣ୍ଡରରେ ଆପଣମାନେ କରିପାରୁନାହାନ୍ତି ତାହେଲେ ହାତରେ ବି କରିପାରିବେ। ଦେଖନ୍ତୁ ପୁରା ବଢ଼ିଆ ସେ ସବୁଆଡ଼େ ମୁଁ ବ୍ଲେଣ୍ଡ କରିନେଲି,
देखते कते सुंदर लगुच कते फिनिशिंग बढ़िया है टेंट आम एक गोटे गोटे लगे था के टाइम लगे था कि देखो बहुत जल्दी देखो सब लगेदेली देखा खाली गोटे जिन बाकी रहीगला काजल आईलाइनर लिपस्टिक ये तीन टाइम मेन टच अप आईलाइनर लिपस्टिक सॉरी ये लगेगा देखो होगा आपण मैं पूरा मो लुकटा देखा
ଦେଖନ୍ତୁ ମୋ ପୁରା ଚାଲିକି ଆପଣମାନଙ୍କ ପୁରା ଲୁକ୍ଟା ଦେଖ ମୋ ଲୁକ୍ଟା କିଭଳିଆ ଲାଗୁଛି ଦେଖନ୍ତୁ, ମୁଁ ଜିନ୍ସ ପ୍ୟାଣ୍ଟ ପିନ୍ଧିଛି, ତାପରେ ଗୋଟେ ଆହୁରି କ'ଣ ଶାଢ଼ୀଟା ଆହୁରି କୁଞ୍ଚ ଠିକ୍ସେ କରିପାରିଲିନି, ନହେଲେ ବହୁତ ବଢ଼ିଆ ଲୁକ୍ ଦେଇଥାନ୍ତା। ଏଇଠି ଚାହିଁଲେ ଆପଣମାନେ ଦେଖିବେ, ଯଦି ଆପଣମାନେ କାଲି ପୂଜାରେ ଆପଣଙ୍କ ପାଖରେ କିଛି ବି ନାହିଁ ତାହେଲେ ଗୋଟେ ସିମ୍ପଲ୍ ଶାଢ଼ୀ ନେଇ ଆସିବେ, ସିମ୍ପଲ୍ ଶାଢ଼ୀ ନେଇ ଆସିବେ, ଶାଢ଼ୀ ନେଇ ଆସିକି ଗୋଟେ ଜିନ୍ସ ପ୍ୟାଣ୍ଟ ନେଇ ଆସିକି ତାକୁ ଏମିତି ଭାବରେ ପିନ୍ଧିକି ଦେଖନ୍ତୁ, ବହୁତ ବଢ଼ିଆ ଲୁକ୍ ଦବ। ମୋ ମେକଅପ୍ଟା ଆପଣମାନଙ୍କୁ କିଭଳିଆ ଲାଗିଲା ଦେଖନ୍ତୁ, କେତେ ଜଲ୍ଦି ମୁଁ ମେକଅପ୍ ନେଲି, ପୁରା ପାଖରୁ ଥାଇକି ବି ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଦଉଛି ଜାଣିପାରୁଥିବେ। ମୋର ଏଇ ମେକଅପ୍ ଟିପ୍ସଟାକୁ ଆପଣମାନଙ୍କୁ କିଭଳିଆ ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି କରିବେ। ମୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ନମସ୍କାର, ଜୟ ଜଗନ୍ନାଥ।